ନମସ୍କାର। ଆଜି ଭାରତର 74ତମ ସ୍ୱାଧୀନତା ଦିବସ। ବିପୁଳ ବିଜୟ ଉଲ୍ଲାସରେ ଆଜି ଭାରତବାସୀ ସମସ୍ତେ ଉତ୍ଫୁଲ୍ଲିତ। ଆମେ ଏହି ସ୍ୱାଧୀନତା ଦିବସରେ ମନେ ପକାଉଛେ ଆମର ସେଇ ସ୍ୱାଧୀନତା ସଂଗ୍ରାମର କାହାଣୀ, କିଭଳି ଭାବରେ ଆମେ ଆମ ଦେଶକୁ ପରାଧୀନତାରୁ ମୁକ୍ତ କରିବା ପାଇଁ ସଂଗ୍ରାମ କରିଥିଲେ। ମୁଁ ବର୍ତ୍ତମାନ ଖୋର୍ଦ୍ଧା ବଡ଼ ଖୋର୍ଦ୍ଧାର ପଞ୍ଚପାଇକ ନିକଟରେ ଉପସ୍ଥିତ। ଏଠାରେ ବକ୍ସି ଜଗବନ୍ଧୁଙ୍କ କଥା ଆଜି ମୁଁ ସ୍ମରଣ କରେ। ବକ୍ସି ଜଗବନ୍ଧୁ ଦୀର୍ଘ ସମୟ ଧରି ଯେଭଳି ସଂଗ୍ରାମ କରିଥିଲେ, ତାର ପଟାନ୍ତର ନାହିଁ। ତାକୁ ଐତିହାସିକମାନେ ଲେଖିଛନ୍ତି, ଦୀର୍ଘ 8 ବର୍ଷ କାଳ ବକ୍ସିକୁ ଇଂରେଜମାନେ ଧରି ପାରିନଥିଲେ। ତାର ମୂଳ ଥିଲା ଅସହଯୋଗ। ସେଇ ଅସହଯୋଗ କଥା ମହାତ୍ମା ଗାନ୍ଧୀ ଯେତେବେଳେ ଅହିଂସା ଓ ସତ୍ୟ ଉପରେ ଆଧାର କରି ଆନ୍ଦୋଳନ ଆରମ୍ଭ କଲେ, ସେତେବେଳେ ସେ ବକ୍ସିଙ୍କର ସେଇ କଥାକୁ ମନେ ରଖିଥିଲେ। ଏଣୁ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନର ମୂଳରେ ଥିଲେ ବକ୍ସି ଜଗବନ୍ଧୁ। ଆଉ ମୋ ପିଲାଦିନେ ମୁଁ ଯେତେବେଳେ ପଢ଼ୁଥିଲି ବଡ଼ବାଣିକ ମୌଳିକ ବିଦ୍ୟାଳୟରେ, ତା ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ଏକ ବିଦ୍ୟାଳୟ, ସେହି ବିଦ୍ୟାଳୟରେ ଆମର ଯେଉଁମାନେ ଗୁରୁଜୀ ଥିଲେ, ସ୍ୱାଧୀନତାର ଅନେକ କଥା କୁହନ୍ତି, ଦେଶପ୍ରେମର ଅନେକ କଥା କୁହନ୍ତି, ଯାହା ମୋତେ ପ୍ରଭାବିତ କରିଥିଲା। ଏବଂ ଆମ ଗାଁରେ ରଘୁନାଥ ମହାନ୍ତି ଏବଂ ଦିବାକର ପରିଡ଼ା ଦୁଇ ସଂଗ୍ରାମୀ ଶହୀଦ, ସେଇ ଶହୀଦ ଦିବାକର ପରିଡ଼ା ସମ୍ପର୍କରେ ମୋର ସେ ବଡ଼ ବାପା ହେବେ। ତାଙ୍କ ଯେଉଁ ମୁଁ ଦେଖିନି, କାରଣ ସ୍ୱାଧୀନତା ପରେ ମୋର ଜନ୍ମ। କିନ୍ତୁ ତାଙ୍କ ସାନ ଭାଇ ଚକ୍ରଧର ପରିଡ଼ା, ସେ ବର୍ଷେ ଜେଲ୍ ଯାଇଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ। ମୁଁ ତାଙ୍କ ସହିତ ମିଶିଛି, ଅନେକ କଥା ତାଙ୍କଠାରୁ ଶୁଣିଛି। ମୋତେ ତାଙ୍କର କଥାବାର୍ତ୍ତା ସବୁକିଛି ମୋତେ ଉଦ୍ଭାସିତ କରିଥିଲା ଏବଂ ନବ ପ୍ରେରଣା ସୃଷ୍ଟି କରିଥିଲା। ସେଇ ସଂଗ୍ରାମୀମାନଙ୍କ କଥା ଭିତରେ ଗଙ୍ଗାଧର ପାଇକରା କଥା ମଧ୍ୟ ମୁଁ ଜାଣିଛି, ତାଙ୍କ ସାଙ୍ଗେ ମିଶିଛି। ଅନେକ ସଂଗ୍ରାମୀ ରଣପୁର ପ୍ରଜା ଆନ୍ଦୋଳନରେ ଯେଉଁମାନେ ସାମିଲ ଥିଲେ, ମିଶିଛି। ମୋ ବାପା ମଧ୍ୟ ରଘୁ ଦିବାକର ଯେତେବେଳେ ଜେଲ୍ ଗଲେ, ସେ ମୁକ୍ତି ପାଇଁ 200 ଟଙ୍କା ଦେଇଥିଲେ। ତାର ମୂଲ୍ୟ ଥିଲା 10 ମାଣ ଜମି ସେତେବେଳ ସମୟର। ଏବଂ ସେ ମଧ୍ୟ ଗାଁ ଗାଁ ବୁଲିକିରି କିଛି ସଂଗ୍ରହ କରିଥିଲେ ଅର୍ଥ। ଏଣୁ ସ୍ୱାଧୀନତା ପାଇଁ ଆମର ପୂର୍ବପୁରୁଷଙ୍କର ଯେଉଁ ଅବଦାନ ରହିଛି, ତାହା ମୋତେ ଉଦ୍ବୁଦ୍ଧ କରିଥିଲା। ବର୍ତ୍ତମାନ ସମୟରେ ଏତିକି ମନେ ରଖିବାକୁ ପଡ଼ିବ ଯେ ଆମ ସ୍ୱାଧୀନତା ପରେ ଆମେ କିଭଳି ଭାବରେ ସମସ୍ତେ ସଂଗ୍ରାମୀ ମନୋଭାବ ନେବା, ନିସ୍ୱାର୍ଥପର ହେବା, ଦେଶ ପାଇଁ କାମ କରିବା, ଜାତୀୟ ଚେତନା ଯେପରି ପ୍ରତ୍ୟେକ ଲୋକ ନିକଟରେ ଭରି ରହିବ, ସେଥିପାଇଁ ଆମର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ଜାତୀୟ ଚେତନା ସମସ୍ତଙ୍କ ମନରେ ଜାଗ୍ରତ ହେଉ, ଏକଥା ଆମେ ଚିନ୍ତା କରିବା। ଏବଂ ବର୍ତ୍ତମାନ ଦୁର୍ନୀତି ଯେଭଳି ବ୍ୟାପି ଯାଇଛି, ତାହା ଆମ ଦେଶର ପ୍ରଗତିକୁ ବହୁ ପରିମାଣରେ ବାଧା ଦେଇଛି। ରଣପୁର ପ୍ରଜା ଆନ୍ଦୋଳନରେ ମୁଁ ଯେତେବେଳେ ରଣପୁର ବିଦ୍ରୋହ, ରଣପୁର ଇତିହାସ ଲେଖିଛି ଏବଂ ଗାଁ ଗାଁ ବୁଲିଛି, ସେଇ ସଂଗ୍ରାମୀ ପରିବାର ଲୋକମାନେ କେହି ରଣପୁର ରାଜନୀତିରେ ପରବର୍ତ୍ତୀ ସମୟରେ ଆଗେଇ ପାରିନଥିଲେ। କିନ୍ତୁ ଯେଉଁମାନେ ଶୋଷଣ କରୁଥିଲେ, ଯେଉଁମାନେ ବିଭିନ୍ନ ପ୍ରକାର ନିଷ୍ପେଷଣ କରୁଥିଲେ, ସେଇମାନେ ଧନୀ ହେଇଗଲେ ଏବଂ ସେଇ ପରିବାର ଲୋକ ରାଜନୀତି କ୍ଷେତ୍ରରେ ରହିଲେ, ସମାଜରେ ପ୍ରତିଷ୍ଠା ଲାଭ କଲେ। ତାହା ବିଡ଼ମ୍ବନା, ବିଡ଼ମ୍ବନା କଥା। ବର୍ତ୍ତମାନ ସମାଜରେ ସେୟା ଦେଖାଯାଇଛି ଯେ ମାନିନେବେ ମହାପାତ୍ର ଚାହିଁଥିବେ ଜଳକା। ସମାଜ ଦରିଦ୍ର, ନିଷ୍ପେଷିତ, ଅବହେଳିତ ଲୋକମାନେ ଏବେ ବି ସେମିତି ପଡ଼ିଛନ୍ତି। ସେମାନଙ୍କୁ ଉଠେଇବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମର ଉଦ୍ୟମ ଦରକାର। ଦେଶରେ ସମାନତା ରହିବା ଦରକାର ଏବଂ ପ୍ରତ୍ୟେକ ଲୋକ ଯେଭଳି ଭଲରେ ରହିବେ, ସେଇ ଚିନ୍ତାଧାରା ନେଇ ଆମେ ଆଜିର ଦିବସରେ ଚିନ୍ତା କରିବା ଦରକାର। ଜାତୀୟତା ଭାବ ମନରେ ଜାଗ୍ରତ ଜାଣି ଆଜିର ଦିବସରେ କାମନା କରୁଛୁ।